ବିପଦ ସଙ୍କୁଳ ଅବସ୍ଥାରେ ଠିଆ ହୋଇଛି ଏହି ଘର। ଘର ବୋଲି ଯାହାକୁ କୁହାଯାଉଛି ତାହା ପ୍ରକୃତରେ ରହିବାର ଯୋଗ୍ୟତା ହରାଇଛି। ଉଲୁରି ଯାଇଛି ମଥାନ, ଦିନରେ ଖରା ଆଉ ରାତିରେ ତାରା ଗଣି ହେବା ଭଳି ସ୍ଥିତି। ଗତବର୍ଷ ସରପଞ୍ଚ ଯେଉଁ ପଲିଥିନ ଖଣ୍ଡକ ଦେଇଥିଲେ ତାକୁ ଉଡ଼ାଇ ନେଇଛି ପୋଡ଼ା ମୁହା ପବନ। ରାତି ଅଧରେ ଏହି ଘର ଭିତରେ ସାପ ପଶେ। ଶୋଇଥିବା ବେଳେ ପବନ ହେଲେ ପଡ଼ୋଶୀ ଘରେ ଆଶ୍ରୟ ନେବାକୁ ହୁଏ ଏହି ଘରେ ରହୁଥିବା ଦୁଇ ଝିଅଙ୍କୁ। ଝିଅ ଦୁହେଁ ନିଜର ପିତାମାତାଙ୍କୁ ଅବେଳରେ ହରାଇବା ପରେ ଏତେ କମ୍ ବୟସରୁ ସହି ସାରିଲେଣି ବଡ଼ ଦୁଃଖ। ନିଜ ଦୁଃଖ ବଖାଣିବା ବେଳେ ଏହି ଦୁଇ ଭଉଣୀଙ୍କ ଆଖି ଛଳ ଛଳ ହୋଇଯାଇଛି। ଆମ ଘରେ ଆମେ ଦୁଇ ଭଉଣୀ, ଆମର ବାପା ମା କେହି ନାହାନ୍ତି। ଆମେ ସକାଳୁ ମୁଁ ଉଠିକି ବୁବେଇ ପକାଏ, ମୋ ସାନ ଭଉଣୀ ସେ ପତ୍ର ସିଲେଇ କରେ, କେତେବେଳେ ମୁଁ ବଣ ଯାଏ, ସେ ଗୋଟେ ଦୋକାନରେ ଅଛି, ସେ ସେଠୁ କିଛି ପଇସା ଆଣିଲେ ଆମର ପରିବାର ଚଳେ। ବୁବେଇ ବିକ୍ରି ଦୌଡ଼ି ବିକ୍ରି କଲେ ଆମର ସେ ପଇସାରୁ କିଛି ଆମେ ସଞ୍ଚୟ କରି ରଖିବୁ। ମୁଁ ଖାଲି ଏତିକି କହିବି, ଆମ ପାଇଁ ଗୋଟେ ବାସଗୃହ ଦିଅନ୍ତୁ। ଏଇନା ଗୋଟେ ଦୋକାନରେ ଅଛି, ଆଉ ବାପା ମା ତ 15 ବର୍ଷ ହେଲା ଚାଲିଯାଇଛନ୍, ଆଉ ଦୋକାନରେ ଅଛି ଏଇନା, ସେଇଠୁ ଯାହା ରୋଜଗାର ହୁଏ ଆଉ ଚଳେ ସେ ପଇସାରେ। ଏ ବଡ଼ମା ଘରେ ସବୁ ଜିନିଷପତ୍ର ନେଇ ଆସେ, ଆଉ ବର୍ଷାରେ ସେଠି ଚାଉଳ ବି ଉଦା ହେଇଯାଏ, ସବୁ ଚାଉଳ ବି ଭିଜିଯାଏ। ଆମକୁ ଗୋଟେ ଘର ଦେନେ ଆମେ ରହିବା, ଆଉ ଘର ଫର କିଛି ନାହିଁ, ବହୁତ ଅସୁବିଧା ବର୍ଷାରେ। କମ୍ ବୟସରେ ପୂଜା ଆଉ ବିନତି ସହି ସାରିଛନ୍ତି ସବୁ ପ୍ରକାରର ଦୁଃଖ। କେବେ ଜୀବିକା ପାଇଁ ଖଲିପତ୍ର ସିଲେଇ କରିବାକୁ ହେଉଛି ତ କେବେ ରାତି ଅଧରେ ମେଘ ପବନ ହେଲେ ପରଘରେ ଆଶ୍ରୟ ନେବା ପାଇଁ ଯିବାକୁ ପଡ଼ୁଛି। ଭଙ୍ଗା ଦଦରା ଘରର ଗୋଟିଏ କୋଣକୁ ସଫା କରି ସଂସାର କ'ଣ ବୁଝିବାକୁ ଚେଷ୍ଟା କରୁଛନ୍ତି ଏହି ଦୁଇ କିଶୋରୀ। କଷ୍ଟେ ମଷ୍ଟେ କାମ କରି ଏହି ଅସହାୟ ଦୁଇ ଭଉଣୀ ଜୀବନକୁ ସିନା ବଞ୍ଚାଇ ରଖିଛନ୍ତି, ହେଲେ ସେମାନଙ୍କ ମୁଣ୍ଡ ଗୁଞ୍ଜିବା ଏବେ ସବୁଠୁ ବଡ଼ କଷ୍ଟ ହୋଇପଡ଼ିଛି। ଯଦି ସେମାନଙ୍କ ପାଇଁ ସରକାର ଗୋଟିଏ ଘର ଯୋଗାଇ ଦେବେ ତେବେ ପଡ଼ୋଶୀ ଭାବେ ଆମକୁ ଟିକେ ଆଶ୍ୱସ୍ତି ଲାଗିବ ବୋଲି କହିଛନ୍ତି କୁନି ମହନ୍ତ। ସରପଞ୍ଚ ଦୁଲାରୀ ମାରାଣ୍ଡି କହିଛନ୍ତି ଏମାନଙ୍କୁ ଘର ଖଣ୍ଡିଏ ପାଇଁ ଦରଖାସ୍ତ ଦିଆଯାଇଛି, ଏବେ ନିଷ୍ପତ୍ତିକୁ ଅପେକ୍ଷା। ଏମିତି ପରିସ୍ଥିତିରେ ଯେ ରହିଛନ୍ତି, ଆମେ ପଡ଼ୋଶୀ ଲୋକ ପାଖରେ ଯାଇ କାନ୍ଦୁଛନ୍ତି, କହୁଛନ୍ତି ଆମକୁ ସେ ଭଲ ଲାଗୁନି, ତେଣୁ ଚାରିଆଡ଼େ ଆମେ ଯାଇ ବୁଲୁଛେ, କିଛି ଇଏ ନାହିଁ, ଗୋଟେ ସେମାନଙ୍କୁ ଘର ଦିଆଯାଉ, ଆମର ସେତିକ ଓଳି ଚାଲିଛି, ଆମେ ଗୋଟେ ଘର ପାଇଲେ ସେ ଛୁଆ ତ ଯାହା ହଉ ବୁବେଇ ପତ୍ର ବଣ ଯାଇ କରି ଖଟି ଖାଉଛନ୍ତି, ତେଣୁ ଗୋଟେ ଘର ଦିଆଯାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁସାରେ ତ ସିରିଏଲ୍ ହେଇ ଆସୁଛି, ହେଲେ ସେମାନେ ଯଦି PM ଲିଷ୍ଟରେ ଅଛନ୍ତି ସେମାନେ ପାଇବାର ହକଦାର, କିନ୍ତୁ ସିରିଏଲ୍ ଅନୁସାରେ ଆସୁଛି, ଏବେ ପର୍ଯ୍ୟନ୍ତ ପାଇନାହାନ୍ତି। ଆଉ ମୟୂରଭଞ୍ଜ ଜିଲ୍ଲା ମରଡ଼ା ବ୍ଲକ ଚିତ୍ରଡ଼ା ଗାଁର ଏହି ଘର ଦିନେ ହସ ଖୁସିରେ ଭରି ଉଠିଥିଲା। ଗୃହକର୍ତ୍ତା ପୀତାମ୍ବର ସିଂ ଓ ତାଙ୍କ ପତ୍ନୀ ମଙ୍ଗୁଳି ଡକାଡକି ହୋଇ ସେପୁରକୁ ଚାଲିଯିବା ପରେ ଏଠୁ ସରିଯାଇଛି ଖୁସି। ଏହି ପରିବାରଠାରେ ପହଞ୍ଚି ପାରୁନି ସରକାରଙ୍କର ଆବାସ ଯୋଜନା। ମୟୂରଭଞ୍ଜ ମରଡ଼ାରୁ ଦୀପକ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।